ଦୈନିକ ରାଶିଫଳ ଏବଂ ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଜଣାପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ନୂଆ ବୋହୂ ବିଷୟରେ। ଆପଣମାନେ ଜାଣିଥିବେ ଏବେ ନୂଆ ବୋହୂ ସିରିଏଲରେ ଲୋପା ଘରକୁ ଫେରି ଆସିଛନ୍ତି। ତେବେ ଲୋପା ଏବେ ରାଧିକାଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଏବେ ରାଧିକାଙ୍କ ଜୀବନକୁ ଆସିବାକୁ ଯାଉଛି ବଡ଼ ବିପଦ, କାରଣ ବିରାଜ ସମ୍ପତ୍ତି ଲୋଭରେ ରାଧିକାଙ୍କୁ ମାରିବାକୁ ଯାଉଛନ୍ତି। ତେବେ ଏହାକୁ ବିରୋଧ କରୁଛନ୍ତି ଲୋପା ଏବଂ ସେ ଫୋନ୍ କରି ଜଗା ଭାଇଙ୍କୁ ଡାକୁଛନ୍ତି, କିନ୍ତୁ ସେହି ସମୟରେ ବିରାଜ ଲୋପାଙ୍କ ଫୋନ୍କୁ ଭାଙ୍ଗି ଦେଉଛନ୍ତି। ତେବେ ଆଗକୁ କ'ଣ ହେବ ତାହା ତ ସିରିଏଲ ଦେଖିଲେ ଜଣାପଡ଼ିବ, କିନ୍ତୁ ସିରିଏଲଟି ଏବେ ବହୁତ ରୋମାଞ୍ଚକ ମୂଳକୁ ଗତି କରୁଛି। ଆପଣଙ୍କୁ ଯଦି ଏହି ସିରିଏଲଟି ଭଲ ଲାଗୁଛି ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ ପାଇପାରିବେ।